ପିଲାମାନେ ଆଜି ଆମେ କଣ କରିବା କିଛି ଫୁଲ ବିଷୟରେ ଜାଣିବା। ଫୁଲ ବିଷୟରେ ଜାଣିବା, ଫୁଲର ରଙ୍ଗ କଣ ବି ଜାଣିବା। କଣ କରିବା? ଫୁଲ ଆମେ ଫୁଲର ନାମ ଜାଣିବା ଆଉ ଫୁଲର ରଙ୍ଗ କଣ ଜାଣିବା ହେଲା। ତ ପ୍ରଥମେ କହିଲ ଗୋଲାପ ଫୁଲ ଦେଖିଛ? ଏଇ ଗୋଲାପ ଫୁଲ ଦେଖିଛ? ଗୋଲାପ ଫୁଲ କେମିତିକା ରଙ୍ଗର ସବୁ ଅଛି? ଧଳା ଅଛି, ନାଲି ରଙ୍ଗର ଅଛି, ଆଉ ପିଙ୍କ କଲର ଅଛି, ଗୋଲାପୀ କଲର ଅଛି, ହଳଦିଆ ରଙ୍ଗର ଅଛି, ଆଉ ହଉ ତାହେଲେ ଆମେ ଜାଣିଲେ ଗୋଲାପ ଫୁଲ ସବୁ ରଙ୍ଗର ଗୋଲାପ ଫୁଲ ଅଛି, ସବୁ ରଙ୍ଗର ଗୋଲାପ ଫୁଲ ଅଛି। ଆଚ୍ଛା ମନ୍ଦାର ଫୁଲ ଦେଖିଛ? ମନ୍ଦାର ଫୁଲ କୋଉ କୋଉ ରଙ୍ଗର ଅଛି ଜାଣିଛ? କୋଉ କୋଉ ରଙ୍ଗର ଅଛି କହିଲ? ତାହେଲେ ଆମେ ଜାଣିଲେ କଣ ନା ମନ୍ଦାର ଫୁଲ ନାଲି ରଙ୍ଗର ଅଛି, ଆଉ ଧଳା ରଙ୍ଗର ଅଛି, ଆଉ ଗୋଲାପୀ ରଙ୍ଗର ଅଛି, ଆଉ ହଳଦିଆ ରଙ୍ଗର ଅଛି, ଆଉ ଚନ୍ଦନ ରଙ୍ଗର ଅଛି ହେଲା। ତାପରେ ଆମେ ଚଲ ଚମ୍ପା ଫୁଲ ଦେଖିଛ? ଚମ୍ପା ଫୁଲ ସମସ୍ତେ ଚମ୍ପା ଫୁଲ ଦେଖିଛ? ଚମ୍ପା ଫୁଲ କି ରଙ୍ଗର ଚମ୍ପା ଫୁଲ ଅଛି କହିଲ? ଚମ୍ପା ଫୁଲ ଆଉ କିଛି ଚମ୍ପା ଧଳା ବି ଅଛି। ଗେଣ୍ଡୁ ଫୁଲ ଦେଖିଛ? ଗେଣ୍ଡୁ ଫୁଲ ଗେଣ୍ଡୁ ଫୁଲ କୋଉ କୋଉ ରଙ୍ଗର ଅଛି? ରଙ୍ଗର ଅଛି, ଆଉ କମଳା ରଙ୍ଗର ଅଛି, ନାଲି ନାହିଁ, କମଳା ରଙ୍ଗର ଆଉ ହଳଦିଆ ରଙ୍ଗର ଅଛି ହେଲା, ଆଉ ଖଇରିଆ ରଙ୍ଗର ଅଛି, କଟକୀ ଗେଣ୍ଡୁ ଯୋଉଟା କୁହନ୍ତି ହେଲା, ତାକୁ ସେଟାକୁ ଖଇରିଆ ରଙ୍ଗର ସେଟା ହେଲା। ଆଉ ପଦ୍ମ ଫୁଲ ଦେଖିଛ? ପଦ୍ମ ଫୁଲ କୋଉଠି ଫୁଟେ? ପୋଖରୀରେ। ପଦ୍ମ ଫୁଲ କି ରଙ୍ଗର ଅଛି କହିଲ? ପଦ୍ମ ଫୁଲ କେବଳ ଗୋଲାପୀ ରଙ୍ଗର ଥାଏ ହେଲା। ଆଉ କଇଁ ଫୁଲ ଦେଖିଛ? କଇଁ ଫୁଲ ରାତିରେ ଫୁଟେ, ସକାଳୁ ବନ୍ଦ ହେଇଯାଏ, ସୂର୍ଯ୍ୟ କିରଣ ପଇଲେ ବନ୍ଦ ହେଇଯାଏ। କଇଁ ଫୁଲ କୋଉ କୋଉ ରଙ୍ଗର ଅଛି? ଆଉ ନୀଳ ରଙ୍ଗର କଇଁ ଅଛି। କୋଉ ରଙ୍ଗର ଅଛି? ତରାଟ ଫୁଲ ଦେଖିଛ? ତରାଟ ଫୁଲ କୋଉ ରଙ୍ଗର? ହଳଦିଆ ତରାଟ ଥାଏ କି? ନାଇଁ, ଧଳା ରଙ୍ଗର ତରାଟ ଥାଏ। ତରାଟ ଫୁଲ କୋଉ ଭଳିଆ? ଧଳା ରଙ୍ଗର ତରାଟ ଥାଏ। ଆଉ କୋଉ କୋଉ ଫୁଲ ଅଛି କହିଲ? ସୁଗନ୍ଧରାଜ କୋଉ ଭଳିଆ ଦେଖିବା ପାଇଁ? ଧଳା ରଙ୍ଗର। ଆଉ କୋଉ ଫୁଲ ଅଛି କହିଲ? ସୂର୍ଯ୍ୟମୁଖୀ ଅଛି, ରଜନୀଗନ୍ଧା ଅଛି। ସୂର୍ଯ୍ୟମୁଖୀର ରଙ୍ଗ କଣ? ହଳଦିଆ। ଆଉ ରଜନୀଗନ୍ଧାର ରଙ୍ଗ କଣ? ଧଳା। ଆଉ କୋଉ ଫୁଲ ଅଛି କହିଲ? ମଲ୍ଲି ଫୁଲ ଅଛି। ମଲ୍ଲି ଫୁଲ କୋଉ ରଙ୍ଗର? ଧଳା। ମଲ୍ଲି ଫୁଲ ରାତିରେ ଫୁଟିବ, ସକାଳୁ ଝଡି ପଡିବ।